ଉତ୍ତର କୋରିଆ ଅନେକ ଏହାକୁ କହନ୍ତି ବିଶ୍ୱର ସବୁଠୁ ଖରାପ ଦେଶ। ଏହାର କଠୋର ନୀତି ଓ ଆଇନ କାନୁନ ଏହାକୁ ଅଲଗା କରି ରଖିଛି। ଆଇନର ଉଲ୍ଲଂଘନ ସ୍ଥଳେ ଏଠାରେ ଦଣ୍ଡ, ନିର୍ଯାତନା ଓ ମୃତ୍ୟୁ ନିଶ୍ଚିତ। ତଥାପି ଅନେକ ପର୍ଯ୍ୟଟକ ଏଠାକୁ ଆସିବାକୁ ସାହସ କରନ୍ତି। ଏଠାକୁ ଗ୍ରୁପ୍ ଟୁର୍ ଜରିଆରେ ଆସିଥାନ୍ତି ଅନେକ। ବେଜିଂଠାରୁ ଏହାର ସୀମା ଯାଏଁ ଆସିବାକୁ ହେଲେ ମୋଟ 24 ଘଣ୍ଟାର ଟ୍ରେନ୍ ଯାତ୍ରା କରିବାକୁ ପଡ଼େ। ଦେଶର ସୀମା ଛୁଇଁବା ମାତ୍ରେ ମନେ ହେବ ଯେଭଳି ଆପଣ ଏକ ନୂଆ ପୃଥିବୀରେ ପହଞ୍ଚିଛନ୍ତି। ଉତ୍ତର କୋରିଆରେ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ା। ସୁରକ୍ଷାକର୍ମୀ ଆପଣଙ୍କ ପ୍ରତ୍ୟେକ ସାମଗ୍ରୀ ଯାଞ୍ଚ କରିବେ। ଆପଣଙ୍କ ପାଖରେ ଥିବା ବହିର ପ୍ରତିଟି ପୃଷ୍ଠା ଚେକ୍ ହେବ। ମୋବାଇଲରେ କ'ଣ କ'ଣ ଫଟୋ ଅଛି ସେମାନେ ଦେଖିବେ। ମିଲିଟାରୀ ପୋଷାକରେ ଥିବା କର୍ମଚାରୀଙ୍କ ଫଟୋ ଯଦି ଆପଣ ନେବେ ତାହେଲେ କଥା ସରିଲା। ଏଥିପାଇଁ ଆପଣଙ୍କୁ ଜେଲ୍ ହୋଇପାରେ। ଉତ୍ତର କୋରିଆ ଯାତ୍ରୀମାନେ ସାଙ୍ଗରେ ଗୀତା, ବାଇବେଲ, କୋରାନ ନେଇପାରିବେ ନାହିଁ, କାରଣ ଏଠାରେ ଧର୍ମ ଉପରେ ଲାଗିଛି କଟକଣା। ପଲିଟିକାଲ ବୁକ୍, ଅଶ୍ଳୀଳ ମ୍ୟାଗାଜିନ୍ ଓ ସମ୍ବେଦନଶୀଳ ସୂଚନା ଥିଲେ ଆପଣ ଖସି ଆସିବା କାଠିକର, କାରଣ ଏ ଦେଶରେ ସ୍ୱାଧୀନତା ବୋଲି କିଛି ନାହିଁ। ପୁରା ଦେଶ ପାଲଟିଛି ଏକ ଜେଲ୍ଖାନା। ଏଠାରେ କିଛି ବଡ଼ ସରକାରୀ ଅଧିକାରୀଙ୍କୁ ଛାଡ଼ିଦେଲେ ଆଉ କାହାର ଗ୍ଲୋବାଲ୍ ଇଣ୍ଟରନେଟ୍ ବ୍ୟବହାର କରିବାର ଅଧିକାର ନାହିଁ। ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନ୍ଷ୍ଟାଗ୍ରାମ ଉପରେ ରହିଛି କଟକଣା। ସୋସିଆଲ ମିଡ଼ିଆ ଉପରେ ରହିଛି ନିୟନ୍ତ୍ରଣ। ୱାଇଫାଇ ନାହିଁ କି ମନ ଇଚ୍ଛା ଆପ୍ ଖୋଲିବାର ସୁବିଧା ନାହିଁ। ଉତ୍ତର କୋରିଆରେ 60% ଗରିବ। ଗରିବୀ କାରଣରୁ ବହୁତ କମ୍ ଲୋକଙ୍କ ନିକଟରେ ରହିଛି କାର୍, ତେଣୁ ଜାତୀୟ ରାଜପଥଗୁଡ଼ିକରେ ଗାଡ଼ିର ଭିଡ଼ ନଥାଏ। ଏସବୁ ସତ୍ତ୍ୱେ ଉତ୍ତର କୋରିଆରେ ଦେଖିବାକୁ ମିଳେ ସୁନ୍ଦର ସଂସ୍କୃତି, ସୁନ୍ଦର ପରମ୍ପରା ଆଉ ଆଶ୍ଚର୍ଯ୍ୟଜନକ ସର୍କସ୍ ସାଙ୍ଗକୁ କ୍ରୀଡ଼ା କାର୍ଯ୍ୟକ୍ରମ। କିନ୍ତୁ ସରକାର ଏସବୁ ପାଇଁ ଆନ୍ତରିକତା ଦେଖାନ୍ତିନି। ମିସାଇଲ, ଟ୍ୟାଙ୍କ, ସୈନ୍ୟ ଆଉ ଅସ୍ତ୍ରଶସ୍ତ୍ରରେ ଖର୍ଚ୍ଚ ହୁଏ ବିପୁଳ ରାଜସ୍ୱ। ପୁଣି ଚାରିଆଡ଼େ ନେତାଙ୍କ ପ୍ରତିମୂର୍ତ୍ତି। ସେ ରାସ୍ତା ଅତିକ୍ରମ କରୁଥିବା ପ୍ରତ୍ୟେକ ନାଗରିକ ଓ ପର୍ଯ୍ୟଟକ ମୂର୍ତ୍ତିଗୁଡ଼ିକୁ ସମ୍ମାନ ଦେବାକୁ ବାଧ୍ୟ। ନେତାଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନ ନଦେଲେ କଠୋର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦକ୍ଷିଣ କୋରିଆରେ ବିକାଶ ଆଲୋକ ଝଲସି ଉଠୁଥିବା ବେଳେ ଉତ୍ତର କୋରିଆ ଅନ୍ଧକାର ଆଡ଼କୁ ଠେଲି ହେବାରେ ଲାଗିଛି। ଏଭଳି ହେଲେ ହୁଏତ ଅନେକ ବର୍ଷ ଯାଏଁ ଉତ୍ତର କୋରିଆ ଦକ୍ଷିଣ କୋରିଆର ସମକକ୍ଷ ହୋଇନପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।